नमस्कार। घोर संकट रे येस बैंक बैंक रो स्थिति बहुत खराब हो जाइथिबारु बैंक रो टंका उठाना उपरे कटकणा लगाइछंती सरकार। बैंक रो कोनोसी ग्राहक असंता 30 दिन भितरे 50,000 रु अधिक टंका उठाई परिबे नाही। सेबडे येस बैंक को नी संचय सृष्टि हेबा परे एही बैंक रे गच्छित थिबा श्रीमंदिर रो 500 रु अधिक कोटी रो टंका रो जमा को नै एबे वर्तमान प्रश्न उठिछि। अनेपटे आइन मंत्री कहिछंती श्रीमंदिर रो समस्त टंका सुरक्षित अछि। एही प्रसंग को नै आमे आलोचना करबा। हमर प्रसंग रहिछि येस बैंक नो मनी। तेबे घोर संकटरे येस बैंक बैंक रो स्थिति बहुत खराब हो जाइथिबारु बैंक रो टंका उठाना उपरे कटकणा लगाइछंती सरकार। बैंक रो कोनोसी ग्राहक असंता 30 दिन भितरे 50,000 रु अधिक टंका उठाई परिबे नाही। अर्थ मंत्रालय पक्षरु एने विज्ञप्ति जारी करा जाइछि। तेबे मेडिकल बाबद खर्च पिलांक पाठपढ़ा एवं बिवाह किंबा सेही धरणर सामाजिक कार्यक्रम पई अधिक टंका उठाइबो बोली विज्ञप्ति रे उल्लेख रहिछि। तेबे येस बैंक रो बोर्ड को तत्काल निज हाथ को नेइछि रिजर्व बैंक। तेबे येस बैंक को नहीं संचय सृष्टि हेबा परे एही बैंक रे गच्छित थिबा श्रीमंदिर रो 500 रु अधिक कोटी टंकार जमा को नहीं वर्तमान प्रश्न उठिछि। सेपटे एने प्रतिक्रिया रखिछंती आईन मंत्री प्रताप जेना। से कहिछंती श्रीमंदिर रो समस्त टंका सुरक्षित अछि। चलित मास 16 ओ 29 रे फिक्स डिपोजिट रो समय सरुछि। घरे बैंक को टंका ट्रांसफर करा जिवो। प्राइवेट बैंक रे आउ टंका न रखिकी गोटे नेशनलाइज बैंक रे टंका रखापी आम जो मैनेजिंग ट्रस्टी अच्छी से विषय आलोचना होता एवं सेमाने मध्य रिजोल्यूशन नहीं कि आम गोटे नेशनलाइज बैंक रे पैसा को डिपोजिट रखा जो पैसा डिपोजिट होता तार फिक्स डिपोजिट होता तार पीरियड सरुची एही मास 16 तारीख दिन गोटे डिपोजिट रो पीरियड सरुची आ गोटे 29 तारीख दिन गोटे डिपोजिट रो पीरियड सरुची से टाइम सरिबा परे से टंका को ट्रांसफर करिकि जे कोनोसी गोटे नेशनलाइज बैंक रे रखा जिबा पई पदक्षेप निया जाउ। ता निश्चित भाव रे एक उद्वेगर घटना एति पई जे श्री जगन्नाथ मंदिर रो जो टंका कॉर्पस फंड डिपोजिट रहिछि से कॉर्पस फंड रो सुरक्षा नै कि प्रश्नवाची मध्ये सृष्टि होउछि। ତେଣୁ ମୁଁ ଆଶା କରିବି ମନ୍ଦିର ପ୍ରଶାସନ ତୁରନ୍ତ ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ପ୍ରଭୁ ଜଗନ୍ନାଥଙ୍କର ଅର୍ଥ କିପରି ସୁରକ୍ଷିତ ଭାବରେ ଉଠାଣ ହୋଇପାରିବ ଏବଂ ମନ୍ଦିରକୁ ପୁଣି ଫେରିପାରିବ ସେ ଦିଗରେ ସେମାନେ ତୁରନ୍ତ ପଦକ୍ଷେପ ନିଅନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ୟେସ୍ ବ୍ୟାଙ୍କର ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିବା ସ୍ୱାଭାବିକ। 4.5 କୋଟି ଓଡ଼ିଆଙ୍କ ମନେ ସେହି ପ୍ରଶ୍ନ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ପ୍ରକୃତରେ ଏତେ ଟଙ୍କା କୋଟି କୋଟି ଟଙ୍କା 500 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁରକ୍ଷିତ କି ସେହି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଯେଉଁ କଥା ଦେଖିବା କି ବିଧାନସଭାରେ ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା, ପ୍ରଶ୍ନ ଉତ୍ତର ହୋଇଥିଲା ଏବଂ ନିଜେ ମନ୍ତ୍ରୀ ଯେ ରହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ କି ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇଛି ଏବଂ ତାପରେ ଦେଖିବା କି କେଉଁଠି ନା କେଉଁଠି ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆଜି ଯେଭଳି ଭାବରେ ବ୍ୟାଙ୍କର ସ୍ଥିତି ଗୁରୁତର ଆର୍ଥିକ ସଙ୍କଟ ଦେଇ ବର୍ତ୍ତମାନ ୟେସ୍ ବ୍ୟାଙ୍କ ଗତି କରୁଛି, ଟଙ୍କା ସୁରକ୍ଷାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ରାଜୀବ ସାହୁ, ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଏବଂ ପୁରୀରୁ ମୋ ସହ ଯୋଡ଼ି ହେଉଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ନିଶ୍ଚିତ ଭାବରେ ଆଲୋଚନାକୁ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ ୟେସ୍ ବ୍ୟାଙ୍କ ଗୋଟେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏବଂ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଏଭଳି ହୋଇଛି ଯେ ଆର୍ବିଆଇ ଏବେ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ନେଇ କଟକଣା ମଧ୍ୟ ଜାରି କରିଛି, 50,000 ଟଙ୍କା ଉଠାଣ ହେବ। ତ ବଡ଼ କଥା ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ 500 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ଜମା ଅଛି, ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଉଠିବା ଆଜ୍ଞା ସ୍ୱାଭାବିକ, ମହାପ୍ରଭୁଙ୍କର ଟଙ୍କା ସୁରକ୍ଷିତ ଅଛି କି? ପ୍ରଥମ ମୁଁ କହିରଖେ ଯେ ଏଇ ଯେଉଁ ଟଙ୍କା ଜଗନ୍ନାଥଙ୍କର ୟେସ୍ ବ୍ୟାଙ୍କରେ ଅଛି ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଏଥିରେ ପ୍ରତ୍ୟେକ ଓଡ଼ିଆଙ୍କର ଭାବ ସହିତ ଏଇଟା ଜଡ଼ିତ। ମୋର ଗୋଟେ ଧାରଣା ଯେ ଜଗନ୍ନାଥଙ୍କ ପଇସା କେହି ନେଇପାରିବେନି, ଜଗନ୍ନାଥଙ୍କ ପଇସା ନିଶ୍ଚୟ ଫେରିଆସିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆଜିକା ଦିନରେ ୟେସ୍ ବ୍ୟାଙ୍କ ଗୋଟେ ଅନ୍ସର୍ଟେନିଟି ଦେଇକି ଗତି କରୁଛି, ୟେସ୍ ବ୍ୟାଙ୍କର ଫାଇନାନ୍ସିଆଲ ପୋଜିସନ୍ ବହୁତ ଖରାପ, ସିଏ ତାଙ୍କର ସମସ୍ତ ଡିପୋଜିଟରଙ୍କର କମିଟମେଣ୍ଟକୁ ମିଟ୍ କରିବା ପାଇଁ ଅସକ୍ଷମ ଏବଂ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ୟେସ୍ ବ୍ୟାଙ୍କ ଗତି କରୁଛି। ଏବଂ ନୂଆ ମ୍ୟାନେଜମେଣ୍ଟ ଆସିଲା ପରେ ସେମାନେ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା ଯେ କ୍ୟାପିଟାଲ ରେଜ୍ କରିବେ, କାରଣ ଏଥିରେ ବହୁତ ଗୁଡ଼ିଏ ବ୍ୟାଡ଼ ଲୋନ୍ ହୋଇଛି ଏବଂ ବ୍ୟାଡ଼ ଲୋନ୍
କୁ ସର୍ଭିସ୍ କରିବା ପାଇଁ ବା ବ୍ୟାଡ଼ ଲୋନ୍ର ଯେଉଁ ଇନସଲ୍ଭେନ୍ସି ବ୍ୟାଙ୍କ୍ରପ୍ସି କୋର୍ଟର ଅନୁସାରେ ଯେଉଁ ରାଇଟ୍ ଅଫ୍ ହେବ, ଯେଉଁଟାକି ବ୍ୟାଙ୍କକୁ କ୍ଷତି ସହିବାକୁ ପଡ଼ିବ, ସେ କ୍ଷତି ଭରଣା କରିବା ପାଇଁ ବ୍ୟାଙ୍କ ପାଖରେ ସଫିସିଏଣ୍ଟ କ୍ୟାପିଟାଲ ନାହିଁ, ଏବଂ ସେ କ୍ୟାପିଟାଲ ରେଜ୍ କରିବାରେ ଥରେ ନୁହେଁ ମୋର ଦେନ୍ ୱାନ୍ସ ଦେ ହାଭ୍ ଏକ୍ସପ୍ରେସ୍ ଦେୟାର ଇନାବିଲିଟି ଆଣ୍ଡ ଦେ ହାଭ୍ ଫେଲ୍ଡ ଇନ୍ ଗେଟିଂ ଦିସ୍ କ୍ୟାପିଟାଲ। ସେଥିପାଇଁ RBI ରିଏଲାଇଜ୍ କଲା ଯେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେବ, ଯେହେତୁ ମାର୍କେଟରେ ବାରମ୍ବାର ଆସୁଛି ଯେ ୟେସ୍ ବ୍ୟାଙ୍କର ବିଭିନ୍ନ ଦିଗକୁ ଦେଖିଲେ ଦେର୍ ଇଜ୍ ଏ ପୁଅର୍ ଗଭର୍ଣ୍ଣାନ୍ସ, ଫେଲିଓର ଗଭର୍ଣ୍ଣାନ୍ସ, ବ୍ୟାଡ୍ ମ୍ୟାନେଜମେଣ୍ଟ। ସେଇଥିପାଇଁ ଏଇ ଡିସିସନ୍ ନେଇଛି ଯେ ଗୋଟେ ମୋରାଟୋରିୟମ୍ ଦେବେ ବ୍ୟାଙ୍କର ଡିପୋଜିଟର୍ସଙ୍କ ପାଇଁ ୱିଡ୍ରାଲ୍ ପାଇଁ, କେବଳ 50,000 ଟଙ୍କା 30 ଦିନ ଭିତରେ ୱିଡ୍ର କରିପାରିବେ। ସାହୁ, ଯଦି ଏତେ ଟଙ୍କା, କୋଟି କୋଟି ଟଙ୍କା, ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା ଯଦି ଡିପୋଜିଟ୍ କରାଯାଉଛି, ତ ଜମା କରିବା ପୂର୍ବରୁ ତ ଆଟଲିଷ୍ଟ ଯାଞ୍ଚ କରିବାର ଆବଶ୍ୟକତା ଥିଲା, ବ୍ୟାଙ୍କ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ଥିଲା। ଏବଂ ଏତେ ସବୁ ନ୍ୟାସନାଲ୍ ବ୍ୟାଙ୍କ ରହିଛି ଏବଂ ଏତେ ସବୁ ନ୍ୟାସନାଲ୍ ବ୍ୟାଙ୍କ ଥିବା ସତ୍ତ୍ୱେ କାହିଁକି ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଜମା କରାଯାଉଛି, ତାକୁ ନେଇକି ଆଜ୍ଞା ଉଠିବା ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦେଖନ୍ତୁ, ଏଇଟା ପ୍ରତ୍ୟେକ ଅର୍ଗାନାଇଜେସନ୍ର ପଲିସି ଉପରେ ଡିପେଣ୍ଡ କରେ, ଏବଂ ଆପଣ ଜାଣିଛନ୍ତି ଯେ ନ୍ୟାସନାଲାଇଜ୍ ବ୍ୟାଙ୍କ ମଧ୍ୟ ଭଲ ପରଫର୍ମାନ୍ସ କରୁଛି, ବେଳେବେଳେ ଖରାପ କରୁଛି। ବହୁତ ଗୁଡ଼ିଏ ନ୍ୟାସନାଲାଇଜ୍ ବ୍ୟାଙ୍କ ମଧ୍ୟ ଭଲ ସ୍ଥିତିରେ ନାହାନ୍ତି। ବହୁତ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି ଯେଉଁମାନେ ଅତି ଭଲ, ଯେମିତି HDFC ବ୍ୟାଙ୍କ ଆପଣ ଜାଣିଥିବେ, ଏବଂ ବହୁତ ଖରାପ ବ୍ୟାଙ୍କ ମଧ୍ୟ ଅଛନ୍ତି। କିଛି ବ୍ୟାଙ୍କର ମଧ୍ୟ PMC କଥା କୁହନ୍ତୁ କି PNB କଥା କୁହନ୍ତୁ, ଆକ୍ସିସ୍ ବ୍ୟାଙ୍କରେ ବର୍ତ୍ତମାନ ଅନେକ ସମସ୍ୟା ବର୍ତ୍ତମାନ ଦେଇ ଗତି କରୁଛି। ନିଶ୍ଚିତ ଭାବରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆସିବେ ଏବଂ ପ୍ରତିକ୍ରିୟା ନେବି କାହିଁକି ବ୍ୟାଙ୍କରେ ଏଭଳି ଅନେକ ପ୍ରକାର ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ମୁଁ ଟିକେ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ସେବାୟତ ବର୍ତ୍ତମାନ ପୁରୀ ସିଧାସଳଖ ମସ୍ତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ପ୍ରଶ୍ନ ଉଠୁଛି ସମସ୍ତେ ମଧ୍ୟ ସେହି ପ୍ରଶ୍ନ ସମସ୍ତଙ୍କ ମନରେ, 4.5 କୋଟି ଓଡ଼ିଆଙ୍କ ଭାବବେଗ ସହିତ ମଧ୍ୟ ଜଡ଼ିତ ଏହି ପ୍ରଶ୍ନ, କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା ବର୍ତ୍ତମାନ ସୁରକ୍ଷିତ କି, କାହିଁକିନା ୟେସ୍ ବ୍ୟାଙ୍କ ଯେଉଁ ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ସେହି ପ୍ରଶ୍ନ ଉଠୁଛି। ଏବଂ ବଡ଼ କଥା ହେଉଛି ତ ଦାସ ମହାପାତ୍ର, ପ୍ରଶ୍ନ ଉଠୁଛି କି ଯଦି ଅନେକ ଗୁଡ଼ିଏ ନ୍ୟାସନାଲ୍ ବ୍ୟାଙ୍କ ରହିଛି ସେଠି ଆପଣ ଟଙ୍କା ଡିପୋଜିଟ୍ କରିପାରିଥାନ୍ତେ, ଏବଂ କାହିଁକି ୟେସ୍ ବ୍ୟାଙ୍କ ପରି ଗୋଟେ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରାଗଲା, ଇଏ ପ୍ରକୃତିରେ ଅଧିକ ସୁଧର ଲୋଭ ନା ଆ ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ରହିଛି? ଯୋ ଦାସ ମହାପାତ୍ର, ଏଇ ଯେତେବେଳେ ଗଣମାଧ୍ୟମ ଦ୍ୱାରା ଆମେ ଆକୁ ପ୍ରଥମେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ପ୍ରତିକ୍ରିୟା ରଖିଥିଲୁ ସେଠି, ଯେ ବର୍ତ୍ତମାନ ପ୍ରାଇଭେଟ୍ ବ୍ୟାଙ୍କରେ କ'ଣ ପାଇଁ ପଇସା ରହିବ, କାହିଁକି ରହିବ? ପରିଚାଳନା କମିଟି ଜାଣିଲାନି, କୌଣସି ସେବାୟତ ଜାଣିପାରିଲେ ନାହିଁ, କେହି ଜାଣିପାରିଲେନି। ତୁମେ ଜଣେ ଦୁଇ ଜଣ ଯେଉଁମାନେ ଏଠି ମୁଖ୍ୟ ପ୍ରଶାସକ ସେ ଦାୟିତ୍ୱରେ ଥିଲେ, ସିଏ ଯାହା ଚାହିଁବେ ସେୟା କରିବେ? ସିଏ କ'ଣ ଜାଣିନାହାନ୍ତି ଭଲ ମନ୍ଦ କେଉଁଟା? ଗୋଟେ ସାଧାରଣ ବ୍ୟାଙ୍କରେ ଲୋକ ପଇସା ଯେତେବେଳେ ପ୍ରାଇଭେଟ୍ ବ୍ୟାଙ୍କରେ ଲୋକ ରଖିବା ପାଇଁ ଚାହୁଁଛି, ସେ 5 ଥର ଚିନ୍ତା କରୁଛି ଯେ ପ୍ରକୃତରେ ମୋ ପରୀକ୍ଷାଟା ପଇସାଟା ସୁରକ୍ଷିତ କି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ସାରା ଭାରତବର୍ଷରୁ ଲୋକ ଦାନ ଦେଇକରି ସେ ଅର୍ଥ ରହିଛି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର 60,000 ଏକର ଜମି ଥୁଆ ବାହାରେ ପଡ଼ିଛି, ଏମାନେ ଆଣିପାରୁନାହାନ୍ତି। ଏମାନେ ସମସ୍ତେ ଯେଉଁମାନେ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି, ଏମାନଙ୍କର କୌଣସି ପ୍ରକାର ଶୁଣନ୍ତି, ଏମାନଙ୍କର କ'ଣ ଗୋଟେ ନିଶ୍ଚିତ ଉଦ୍ଦେଶ୍ୟ ଅଛି? ଭଲ ଉଦ୍ଦେଶ୍ୟ କେବେ ନାହିଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ପଇସାଟାକୁ 600 କୋଟି ଟଙ୍କା ପାଖାପାଖି ସିଏ କ'ଣ ପାଇଁ ଗୋଟେ ବ୍ୟାଙ୍କରେ ରହିବ? କାହିଁକି ଜାତୀୟକାଳୀନ ବ୍ୟାଙ୍କରେ ନ ରହିବ? କାହିଁକି 100 କୋଟି ଲୋକଙ୍କୁ ଭାଗ ଭାଗ କରି ରଖାଯିବ? କ'ଣ ପାଇଁ ଏସବୁ ଜିନିଷ ହେଇଛି? ତେଣୁକରି ଇଏ ଗୋଟେ ବର୍ତ୍ତମାନ ଶୁଣନ୍ତୁ, ଗୋଟେ ଆସିଛି ବର୍ତ୍ତମାନ, ଏହା ଉପରେ ପୁରା ତଦନ୍ତ କରାଯାଉ, କ'ଣ ପାଇଁ ଉଦ୍ଦେଶ୍ୟଙ୍କର, କାହିଁକି ଏମାନେ କାହାକୁ ଜଣେଇଲେନି, କ'ଣ ପାଇଁ ରଖିଲେ, ଏହା ସାଙ୍ଗରେ ଆଉ କିଏ ଅଛି, କ'ଣ ଅଛି, ସମସ୍ତ ଜିନିଷଟା ବାହାରକୁ ଆସିବା ଦରକାର, ଏବଂ ସମସ୍ତ ଭକ୍ତ ସମସ୍ତ ଜନସାଧାରଣ ଜାଣିବା ଦରକାର କାହିଁକି ଏମିତି ମନ ଇଚ୍ଛା ସମସ୍ତ କାର୍ଯ୍ୟ କରାଯାଉଛି। ତେଣୁକରି ଗୋଟେ ଜିନିଷ ଅଛି, ବର୍ତ୍ତମାନ ସମୟ ଅଛି, ବେଗାବେଗି ଯେଉଁମାନେ ଏହାଦେହରେ ଅଛନ୍ତି ସଂଶ୍ଳିଷ୍ଟ ସେମାନଙ୍କ ବିରୁଦ୍ଧରେ ସଂକୁଳାଗତ କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁ ଜଗନ୍ନାଥ ମହାପ୍ରଭୁଙ୍କ ପଇସାଟା ଗୋଟେ ଜାଗାରେ ରହିଲା, କ'ଣ ପାଇଁ ରହିଲା, କାହିଁ କେହି ଜାଣିଲେନି? ତେଣୁକରି ବର୍ତ୍ତମାନ ଏଇ ଜିନିଷଟାକୁ ରାଜ୍ୟ ସରକାର ଦାସ ମହାପାତ୍ର ଜାଣିବାକୁ ଚାହିଁବି, ଯେତେବେଳେ ଟଙ୍କା ଡିପୋଜିଟ୍ କରାଯାଇଥିଲା ଏତେ ଟଙ୍କା, କୋଟି କୋଟି ଟଙ୍କା, ତ ସେବାୟତଙ୍କ ସହିତ ଆଲୋଚନା କରାଯାଇଥିଲା କି? ନାଇଁ ନାଇଁ, କୌଣସି ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପରିଚାଳନା କମିଟି ହେଲା ମୁଖ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗଜପତି ମହାରାଜ ହେଲେ ତାଙ୍କର ସଭାପତି, ଏବଂ ତା ଦେହରେ ସମସ୍ତ IAS ଅଫିସର ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଲୋକମାନେ ସେଠି ଅଛନ୍ତି। ସେଠି କଲେକ୍ଟର ଅଛନ୍ତି, SP ଅଛନ୍ତି, ଏଣ୍ଡାମେଣ୍ଟ କମିଶନର ଅଛନ୍ତି, ସେ ଜଣେ ଚାର୍ଟାର୍ଡ ବାଲା ଅଛନ୍ତି, ମଠ ମହନ୍ତ ଅଛନ୍ତି, ସବୁ ବିଜ୍ଞ ଲୋକମାନେ ଅଛନ୍ତି।
ତେଣୁକରି କ'ଣ ପାଇଁ ପରିଚାଳନା କମିଟିରେ ବି ଏଇଟା ନିଷ୍ପତ୍ତି ହେଇନି ବୋଲି ଆମେ ଯାହା ଶୁଣିବାକୁ ପାଇଲୁ। ତେଣୁକରି ଏଇ ଯେଉଁ ପ୍ରକାର ହେଇଛି ଯେଉଁ ଜିନିଷଟା ନିଶ୍ଚିତ ଭାବରେ ଏଇଟା କେମିତି ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷିତ ଭାବରେ ସେ ପଇସା ଆସିବ, ସେ ପଇସା କେମିତି ମାସରେ ଡିପୋଜିଟ୍ ହେବ, ସେଇ ସରକାର ରାଜ୍ୟ ସରକାର ତାକୁ ଯତ୍ନବାନ ହୁଅନ୍ତୁ ଏବଂ ବେଗାବେଗି ଭକ୍ତ ସମାଜ ଜାଣୁ ଯେ ନାହିଁ ମହାପ୍ରଭୁଙ୍କ ପଇସା ସୁରକ୍ଷିତ ଅଛି, ଆମର ଏତିକି ଦରକାର। ଆଜ୍ଞା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବେ ଏବଂ ପ୍ରତିକ୍ରିୟା ନେବେ। ତ ରାଜେଶ ସାହୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ବରିଷ୍ଠ ସେବାୟତ ହିସାବରେ ତାଙ୍କର ମଧ୍ୟ ମନରେ ସେହି ପ୍ରଶ୍ନ ଉଠୁଛି, କିନ୍ତୁ ବଡ଼ କଥା ଆଜ୍ଞା ଉଠୁଛି, ଗରିବଙ୍କ କଷ୍ଟ ଉପାର୍ଜିତ ହେଉଛି ଅର୍ଥ, ଯେତେବେଳେ ମଣିଷଟିଏ କାହିଁକି ବ୍ୟାଙ୍କରେ ଟଙ୍କା ରଖେ, ଆଶା ଥାଏ କି ମୋ ପୁଅ ବାହାଘର ହେବ, ଝିଅ ବାହାଘର ହେବ, ଉଚ୍ଚଶିକ୍ଷା, ବିଭିନ୍ନ ପ୍ରକାର ଲୋକମାନଙ୍କର ଆଶା ଥାଏ। କିନ୍ତୁ ଆଜି ଦେଖନ୍ତୁ ବ୍ୟାଙ୍କରେ ଏଭଳି ଗୋଟେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି, ବ୍ୟାଙ୍କରେ ବି ଟଙ୍କା ଆଜି ଅସୁରକ୍ଷିତ, ଏବଂ ଯଦି ବ୍ୟାଙ୍କଟିଏ ଦେବାଳିଆ ହେଇଯାଉଛି, ଆପଣ କୋଟିଏ ଟଙ୍କା ରଖୁଛନ୍ତି, ଦେବାଳିଆ ହେବା ପରେ ମିଳିବ ମାତ୍ର ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଆଜିକାଲି ଆଜ୍ଞା କିଛି ନୁହେଁ, ପାଞ୍ଚ ଲକ୍ଷ ହେବା ପାଇଁ ବର୍ତ୍ତମାନ ପ୍ଲାନିଂ କରାଯାଉଛି, କିନ୍ତୁ ବର୍ତ୍ତମାନ ମିଳୁଛି ଲକ୍ଷେ ଟଙ୍କା। ତ ବର୍ତ୍ତମାନ ବ୍ୟାଙ୍କରେ ଆଜି ଏଭଳି ସମସ୍ୟା କାହିଁକି ଦେଖିବାକୁ ମିଳୁଛି, ମେକାନିଜିମ୍ କ'ଣ ହେବା ଦରକାର? ଦେଖନ୍ତୁ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ବ୍ୟାଙ୍କ କିଭଳି ଅପରେଟ୍ କରେ, ଲୋକଙ୍କଠୁ ପଇସା ଆଣେ, ନିଜର ସେୟାର କ୍ୟାପିଟାଲ ଥାଏ, ତା ଦେହରୁ କିଛି ଅଂଶ ଲୋନ୍ ଆକାରରେ ଦିଏ ଏବଂ ଯେତିକି ପଇସାରେ ଡିପୋଜିଟ୍ ନେଇଥାଏ ତାଠୁ ଅଧିକା ପଇସା ଇଣ୍ଟରେଷ୍ଟ ଆକାରରେ ମିଳିଥାଏ, ସେଇଟା ହେଉଛି ତାଙ୍କର ମାର୍ଜିନ୍। ଏବଂ ବ୍ୟାଙ୍କର ନନ୍ ଫଣ୍ଡିଂ ଆକ୍ଟିଭିଟିସ୍ ଯେମିତି ବ୍ୟାଙ୍କ ଗ୍ୟାରେଣ୍ଟି ହେଲା, ଲେଟର୍ ଅଫ୍ କ୍ରେଡ଼ିଟ୍ ହେଲା ଏବଂ ଅନ୍ୟାନ୍ୟ ଫ୍ୟାସିଲିଟି ଯେଉଁଗୁଡ଼ାକ କରନ୍ତି ଦିଅନ୍ତି, ସେଥିପାଇଁ କିଛି ପଇସା ରୋଜଗାର ହିସାବରେ ପାଇଥାନ୍ତି। ଯେତେବେଳେ ଆପଣଙ୍କ ଲୋନ୍ ଯେଉଁ ଦେଇଥିବେ ସେ ଲୋନ୍ଟା ଆପଣଙ୍କୁ ଠିକ୍ ଭାବରେ ପରିଶୋଧ କଲେନି ଯେଉଁମାନେ ଲୋନ୍ ନେଇଥିବେ, ଏବଂ ସେଥିପାଇଁ ବ୍ୟାଙ୍କିଂ ନର୍ମ ଅନୁସାରେ, ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଅନୁସାରେ କିଛି ଲସ୍ ସହିବାକୁ ପଡ଼େ ଗୋଟେ ନନ୍ ପରଫର୍ମିଂ ଆସେଟ୍ ପାଇଁ। ଏଇଥିପାଇଁ ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହୁଅନ୍ତି, କାହିଁକି ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହୁଅନ୍ତି ସେ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଦେଖନ୍ତୁ ଆକ୍ସିସ୍ ବ୍ୟାଙ୍କରେ ଯେଉଁ ପ୍ରକାର କ୍ରାଇସିସ୍ ଚାଲିଛି ଏବଂ ଯେତେବେଳେ RBI ଇଣ୍ଟରଫିୟର କରୁଛି, ଆପଣ ଦେଖନ୍ତୁ ତ କ୍ରାଇସିସ୍ ମ୍ୟାନେଜ୍ କରିବାରେ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହୁଛି କି, ଆମେ ଯଦି ଜାଣିବା କି ବ୍ୟାଙ୍କରେ ଏଭଳି ଗୋଟେ ସମସ୍ୟା ଆଗକୁ ସୃଷ୍ଟି ହେବାକୁ ଯାଉଛି, ତ ପୂର୍ବରୁ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିବାର ରହିଛି ବୋଲି ଆପଣ ଭାବୁନାହାନ୍ତି? ଦୁଇଟା ଜିନିଷ, ଗୋଟେ ହେଉଛି ଯେ ଅନ୍ୟ ଦେଶରେ, ଉନ୍ନତ ଦେଶମାନଙ୍କରେ ବି ବ୍ୟାଙ୍କିଂ କୋଲାପ୍ସ ହୁଏ, ତେଣୁ ଏମିତିଆ ନୁହେଁ ଯେ ବ୍ୟାଙ୍କିଂ କୋଲାପ୍ସଟା କେବଳ ଭାରତରେ। କିନ୍ତୁ ଏଇ ପରିସ୍ଥିତିରେ ଯେତେବେଳେ ସବୁ ବ୍ୟାଙ୍କ ଏକା ସାଙ୍ଗରେ ଗୋଟେ ଖରାପ ପରିସ୍ଥିତି ଦେଇକି ଯାଉଛନ୍ତି, ଏବଂ ତା'ର କାରଣ ହେଉଛି ଆଇଦର କିଛି ପୁଅର୍ ଗଭର୍ଣ୍ଣାନ୍ସ, ବ୍ୟାଡ୍ ଲୋନ୍, ବା ଯେଉଁ ଆପଣ କହୁଛନ୍ତି ଫ୍ରଡ଼ଲେଣ୍ଟ ଆକ୍ଟିଭିଟି, ଏସବୁ ଜିନିଷ ମିଶିକରି ବ୍ୟାଙ୍କମାନେ ଆଜିକା ଦିନରେ ପ୍ରାୟ ସମସ୍ତ ବ୍ୟାଙ୍କ ଅଳ୍ପ ବହୁତ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ବ୍ୟାଙ୍କିଂ ମେକାନିଜିମ୍ ଯେଉଁ ଅଛି ଭାରତରେ ସେଇଟା ଗୋଟେ ଖୁବ୍ ରୋବଷ୍ଟ, ଏବଂ RBI ବିଗତ 100 ବର୍ଷ ଧରି ଆକୁ ଠିକ୍ ଭାବରେ ମ୍ୟାନେଜ୍ କରିଆସିଥିଲା। କିନ୍ତୁ ଯେତେବେଳେ ଗୋଟେ ଓଭରାଲ୍ କୋଲାପ୍ସ, ଇଣ୍ଟରନ୍ୟାସନାଲ୍ କ୍ରାଇସିସ୍, ନ୍ୟାସନାଲ୍ କ୍ରାଇସିସ୍, ବ୍ୟାଡ୍ ଲୋନ୍, ଏସବୁ ଜିନିଷ ଯେତେବେଳେ ଏକା ସାଙ୍ଗରେ ଆସୁଛି, ଯେତିକି ମେକାନିଜିମ୍ ଅଛି ତାକୁ ହୁଏତ ସମ୍ଭାଳିବା ପାଇଁ ମ୍ୟାନେଜ୍ କରି ହେଲା ନୁହେଁ, ଏଇଟା ଗୋଟେ ଅନମ୍ୟାନେଜେବଲ୍ ସିଚୁଏସନ୍କୁ ଯାଇଛି। ଏବଂ ଯେଉଁ ବ୍ୟାଙ୍କ, ଧର ୟେସ୍ ବ୍ୟାଙ୍କ, ସେ ବହୁତ ଆଗ୍ରେସିଭଲି ଡିପୋଜିଟ୍ ବି ଆଣିଛି ଲୋକଙ୍କଠୁ, ହାଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଡିପୋଜିଟ୍ ଆଣିଛି, ସେ ହାଇ ଇଣ୍ଟରେଷ୍ଟରେ ଲୋନ୍ ଦେଇଛି, ରିସ୍କି ଲୋନ୍ ଦେଇଛି, ସିକ୍ୟୁରିଟି ସଫିସିଏଣ୍ଟ ରଖିନି, ଏସବୁ ଜିନିଷ ଯେତେବେଳେ ହେଇଛି ସେତେବେଳେ ବ୍ୟାଙ୍କଟି ଦେବାଳିଆ ପରିସ୍ଥିତିକୁ ଆସିଛି। ଯେତେବେଳେ ସେ ଡିପୋଜିଟରଙ୍କ ପଇସା ଦେବାରେ କ୍ଷମତା ନାହିଁ, ଏବଂ RBI ସେଇଟା ହୃଦୟଙ୍ଗମ କରିଛି ଯେ ତା ପାଖରେ ସେତିକି ପଇସା ନାହିଁ ଲିକ୍ୱିଡ଼ିଟିକୁ ଅବଜର୍ଭ କରିବା ପାଇଁ ବା ଲୋକଙ୍କୁ ଫେରାଇବା ପାଇଁ, ଏବଂ ଯେଉଁ କ୍ୟାପିଟାଲ ରେଜ୍ କରିବା କଥା ନୂଆ ମ୍ୟାନେଜମେଣ୍ଟ ୟେସ୍ ବ୍ୟାଙ୍କର ଆସିବା ପରେ, ରାଣା କପୁର ଗଲା ପରେ, ସେମାନେ ସକ୍ସେସଫୁଲ୍ ହୋଇନାହାନ୍ତି ମୋବିଲାଇଜ୍ କରିବାରେ। କାହିଁକି ବ୍ୟାଙ୍କିଂ ଇଜ୍ ଏ ଭେରି ସେନ୍ସିଟିଭ୍ ଇଣ୍ଡଷ୍ଟ୍ରି, ଏବଂ ଯେଉଁ ମୋଷ୍ଟଲି ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର, ସେମାନେ ରେପୁଟେସନ୍ ଆଣ୍ଡ ରେଟିଂ ଦେଖନ୍ତି, ଯେଉଁଟାକି ସେମାନେ ଦେଖିକରି ବୋଧେ ରିଏଲାଇଜ୍ କରିଛନ୍ତି ଯେ ଏଠି ପଇସା ରେଟିଂ ଆଜ୍ଞା ପୁରା ପୁରା ରେଟିଂ କମିଯାଇଛି। ମୁଁ ଟିକେ ସେ ଦାସ ମହାପାତ୍ରଙ୍କ ପାଖକୁ ଯିବି, ତାପରେ ରେଟିଂକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଦେଖିବା କି ମାର୍କେଟରେ ମଧ୍ୟ ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଅଧିକ ସୁଧର ଲୋଭ ହେଉ ଅର୍ଥାତ୍ ଅନ୍ୟ କିଛି ଉଦ୍ଦେଶ୍ୟ ହେଉ, ମନ୍ଦିର ପ୍ରଶାସନ ଯେଭଳି ଭାବରେ ଯେଉଁ ଟଙ୍କା ରଖିଲେ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନଥିଲା ବୋଲି ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। ତ ବଡ଼ କଥା ଆସୁଛି ମ୍ୟାନେଜିଂ ଟ୍ରଷ୍ଟି, ଯେଉଁ କଥା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି ନିଷ୍ପତ୍ତି ନେଇଥିଲା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯିବ ବୋଲି। ତ
ଛୋଟ ଟେମ୍ପୁଲ ଆଡମିନିଷ୍ଟ୍ରେସନ ମ୍ୟାନେଜିଂ ଟ୍ରଷ୍ଟି ଗୋଟେ ଚିନ୍ତା କରିବାର 50 ଥର ଚିନ୍ତା କରିବାର ଆବଶ୍ୟକତା ଥିଲା। ଆମେ ଗୋଟେ ନ୍ୟାସନାଲ ବ୍ୟାଙ୍କରେ ଟଙ୍କା ରଖିବାର ଥିଲା, ଆମେ କାହିଁକି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଗୋଟେ ଘରୋଇ ବ୍ୟାଙ୍କରେ ଟଙ୍କା ରଖୁଛୁ? ଏଇ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସ୍ଥିତିରେ। ନାଇଁ ନୁହଁ, ନିଶ୍ଚିତ ଭାବରେ ମୁଁ ପୁରା କହିଲି ସେଇ ସକାଶେ ଆଜ୍ଞା, ଆମେ ଯେତେବେଳେ ସାଧାରଣ ଲୋକ ଚିନ୍ତା କରୁଛୁ ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଭାବୁଛୁ ପାସ୍ତର, ତେଣୁକରି ଏମାନେ ଏଡ଼େ ବିଜ୍ଞ ଲୋକ ଏମାନେ କ'ଣ କରୁଥିଲେ, କ'ଣ ପାଇଁ ପ୍ରାଇଭେଟ ବ୍ୟାଙ୍କରେ ଏତେ ଟଙ୍କା ରଖିଥିଲେ, କାହିଁକି ରଖିଥିଲେ, କ'ଣ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଯଦି ଥିଲା ବି ତାଙ୍କର କିଛି ଇଣ୍ଟରେଷ୍ଟ ଅଧିକ ହେବ ବୋଲି, ତାପରେ ସେମାନେ ଜାଣିବା ଦରକାର ଯେ ଏତେ ଗୁଡ଼ିଏ ଟଙ୍କା, ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା, ତେଣୁକରି ଯଦି କେଉଁଠି କ'ଣ ହେବ ଏସବୁ ଜିନିଷଟା ସେ ନିଶ୍ଚିତ ଜାଣିବା ଦରକାର, ଟଙ୍କା ବ୍ୟାଙ୍କଟା କେଉଁ ଅବସ୍ଥାରେ ଅଛି କ'ଣ ଅଛି, ତେଣୁକରି ପ୍ରାଇଭେଟ ବ୍ୟାଙ୍କରେ ପ୍ରକୃତିରେ ରଖିବାର ଜମା ଏତେ ପଇସା ଜମା ମାନେ ଠିକ୍ ଜିନିଷ ନୁହେଁ। ତାପରେ ଆଉ ଗୋଟେ ଜିନିଷ ଏଠି ଉଠିଲା ଯେ ବର୍ତ୍ତମାନ ମନ୍ତ୍ରୀ ମହାଶୟ କହୁଛନ୍ତି ଯୋଡ଼େ ଡେଟ୍ ପରିଚାଳନା କମିଟି ନିଷ୍ପତ୍ତି ହୋଇଥିଲା 3ଟା ଡେଟ୍, ୟା ଦେହରେ ବି ଟିକେ ତାଳମେଳ ରହୁନି କ'ଣ ଜଣାପଡ଼ୁଛି, ତେଣୁକରି ସମସ୍ତ ଜିନିଷ ଗୁଡ଼ାକ ପ୍ରକୃତରେ ତେଣୁକରି ମନ ଇଚ୍ଛା ଯାହାକୁ ଯାହା ଯେମିତି ଯିଏ ଯାହା ଚାହିଁଲା ଯାହା କଲା, କିନ୍ତୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦାୟିତ୍ୱରେ ଯାହା ସବୁ ଆସୁଛନ୍ତି ଯେଉଁମାନେ ମୁଖ୍ୟ ଦାୟିତ୍ୱ ରହୁଛନ୍ତି ସେମାନଙ୍କର ଆବଶ୍ୟକତା ଥିଲା ପରିଚାଳନା କମିଟିରେ ଆଲୋଚନା କଲେ 5ଟା କଥା ଆସିବ, 5ଟା କଥା ବିଭିନ୍ନ ଟାଇପ୍ର କଥା, ସିଏ ଯେଉଁ ନିଜେ ଭାବୁଛନ୍ତି ଯେ ଆମେ ସର୍ବସ୍ୱ, ଆମେ ଯାହା କହିବୁ ସେୟା, ଆମେ ଯାହା କରିବୁ ସେୟା, ତେଣୁକରି ଏସବୁ ଜିନିଷ ଗୁଡ଼ା ଠିକ୍ ନୁହେଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପଇସା ରକ ଏତେ ଖେଳ ଘର କଥା ନୁହଁ, ସାରା ଭାରତ ବର୍ଷଙ୍କ ଦାନରେ ବର୍ତ୍ତମାନ 600 କୋଟି ଟଙ୍କା ବହୁତ କଷ୍ଟରେ ସେ ତିଆରି ହେଇକି ଥୁଆ ହେଇଥିଲା, ଆମେ ଯଦି ତାକୁ ଯାଇକି ଏଇଭଳି ଭାବରେ କରିବା ନିଶ୍ଚିତ ଭାବରେ ଏଇଟା ମାନେ ମୋତେ କାହିଁ ଏଇଟା ଭଲ ଦେଖାଯାଉନି, ସାରା ରାଜ୍ୟରେ ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ମହାପ୍ରଭୁଙ୍କ ପଇସା ସୁରକ୍ଷିତ ଅଛି କି ନାହିଁ, ମିଳିବ କି ନାହିଁ, ତେଣୁକରି ଆମେ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ କଥା ଏଇନେ ଶୁଣୁଛୁ ଯେ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ପଇସା ସୁରକ୍ଷିତ ଅଛି ବୋଲି ସେ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଏଇ ମାସଟା ଅପେକ୍ଷା କରିବା, କେମିତି ଆମେ ବି ଆଶା କରୁଛେ ପଇସା ମହାପ୍ରଭୁଙ୍କର କେମିତି ସୁରକ୍ଷିତ ଆସୁ ଏବଂ ସୁରକ୍ଷିତ ଜାଗାରେ ପୁଣି ଯାଇ ପହଞ୍ଚି ରହୁ, ଏବଂ ଯାହା ବି ହଉ ବ୍ୟାଙ୍କର କୌଣସି ଗ୍ରାହକ ଆସନ୍ତା 30 ଦିନ ଭିତରେ 50,000 ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ବର୍ତ୍ତମାନ କିନ୍ତୁ ଯେଭଳି ଭାବରେ ବିଭାଗୀୟ ମନ୍ତ୍ରୀ କହୁଛନ୍ତି କି ନାହିଁ ଟଙ୍କା ସୁରକ୍ଷିତ ଅଛି, ଚଳିତ ମାସ 16 ଏବଂ 29 ତାରିଖରେ ଫିକ୍ସ ଡିପୋଜିଟ୍ର ସମୟ ସରୁଛି, ଘରୋଇ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯିବ ଏବଂ କିଭଳି ସମ୍ଭବ ହେବ ତାହା ଗୋଟେ ବଡ଼ ପ୍ରଶ୍ନ। ଆପଣଙ୍କ ମଧ୍ୟ ସେହି ଆଶଙ୍କାରେ ବର୍ତ୍ତମାନ ଅଛନ୍ତି କି ଶ୍ରୀଯୁକ୍ତ ଦାସ ମହାପାତ୍ର? ସେବାୟତ ନିଯୋଗ ବର୍ତ୍ତମାନ ସେହି ଆଶଙ୍କା ଭିତରେ ରହିଛି କି ଯେଉଁ ଦେଖିବା କି ପ୍ରତି ଓଡ଼ିଆ ମାନେ ଯେଭଳି ଭାବରେ ଗୋଟେ ଶଙ୍କା ଭିତରେ ଅଛନ୍ତି, ଆପଣମାନେ ସେମିତି ଅଛନ୍ତି କି ସନ୍ଧ୍ୟାନ ଅଛନ୍ତି କି? ନାଇଁ ସମସ୍ତେ, ମୁଁ କ'ଣ ଶୁଣନ୍ତୁ, ଆପଣ ଅଛନ୍ତି, ସମସ୍ତେ ଆମେ ଅଛୁ ଯେ ପଇସାଟା କୁହେ ଏତେ ପଇସା ନା ବର୍ତ୍ତମାନ ଲୋକ ଦରମା ପାଇବେନି ଯଦି ପଇସା ଏପଟ ସେପଟ ହେଇଯିବ, ତେଣୁକରି ବର୍ତ୍ତମାନ ରାଜ୍ୟ ସରକାରଙ୍କର ବି ମୁଁ ଶୁଣୁଛି ସବୁ ପଇସା ସେଠି ଲାଗିଛି ଏ ୟେସ୍ ବ୍ୟାଙ୍କରେ, ତେଣୁକରି ଆମେ ଜାଣିପାରୁନୁ କ'ଣ ପାଇଁ ସେ ବ୍ୟାଙ୍କ ଭିତରେ ଏତେ ଜିନିଷ କରାଯାଉଛି, କାହିଁକି କରାଯାଇଛି, ତେଣୁକରି ସେତେ ଜାତୀୟକରଣ ବ୍ୟାଙ୍କ ଥାଉଥିବ ଆମେ ସେଠିକି ଯାଇ କାହିଁକି ଯାଉଛେ, ତେଣୁକରି ନିଶ୍ଚିତ ଭାବରେ ଯଦି ଏସବୁ ଜିନିଷ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଆମେ ଏହା ଭିତରେ ମାସକ ଭିତରେ ଯେଉଁ ଡେଟ୍ ପୁରିଗଲା ପରେ ଆଣିକି କରିବୁ ନହେଲେ ଠିକ୍ କଥା, ଆଉ ଯଦି ନହେଲା ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ ମୁଣ୍ଡ ଟେକିବ, CBI ଆରମ୍ଭ କରିକି ଭିଜିଲାନ୍ସରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାଇକରି ଲୋକ ପହଞ୍ଚିବେ ଏବଂ ପହଞ୍ଚିକରି ଆମେ ତଦନ୍ତର ଦାୟିତ୍ୱ ବାଧ୍ୟ କରି କହିବୁ ଏଠି କରାଯାଉ କାହିଁକି ନା କହିଁକି କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ଏସବୁ ଜିନିଷ ରହିଛି, ତେଣୁକରି ଆମେ ନିଶ୍ଚିତ ଭାବରେ ଏସବୁ ଜିନିଷ ଆଗାମୀ ଦିନକୁ ହେବ, ତେଣୁକରି ମାନ୍ୟବର ମନ୍ତ୍ରୀଙ୍କ କଥା ଯଦି ଠିକ୍ ଅଛି ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଜଗନ୍ନାଥଙ୍କ ପଇସା କେମିତି ଆମେ ଯାଉ କେମିତି ସୁରକ୍ଷିତରେ ପହଞ୍ଚୁ, ଏବଂ ସମସ୍ତଙ୍କର କର୍ତ୍ତବ୍ୟ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କେମିତି ମହାପ୍ରଭୁଙ୍କ ପଇସା ଠିକ୍ଠାକ୍ ଭାବରେ ରହୁ, ଏବଂ ଯାହା ବି ହଉ ସମସ୍ତଙ୍କୁ ଜଣେଇକି ପରିଚାଳନା କମିଟିରେ ସମସ୍ତ ପ୍ରକାର ନିଷ୍ପତ୍ତି ପୂର୍ବରୁ ଯେଉଁ ରାଜାରାଜୁର ଶାସନ ଥିଲା ଜଣେ ରାଜା ଆସିଥିଲେ ଗୋଟେ ନିଷ୍ପତ୍ତି ନେଉଥିଲେ, ପରବର୍ତ୍ତୀ ସମୟରେ ଆଉ ଜଣେ ରାଜା ଆସିଥିଲେ ପୁଣି ସେ ଗୋଟେ ନିଷ୍ପତ୍ତି ନେଉଥିଲେ, ନିଷ୍ପତ୍ତିର ଦେଖିବା କି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିଲେ। ତ ବର୍ତ୍ତମାନ ଯେଭଳି ଭାବରେ ମନ୍ଦିର ପ୍ରଶାସନର ପ୍ରଶାସକ ବଦଳୁଛନ୍ତି, ତ ସେଥିପାଇଁ ଇଏ ଗୋଟେ ନିଷ୍ପତ୍ତି ବଦଳୁଛି କି ଆଜ୍ଞା? ନା ନାଇଁ ନିଷ୍ପତ୍ତି ବେଳେ ସେ ଜଣେ ADM ରାଙ୍କର ରୋଗର ମନ୍ଦିର ଚଳାଉଥିଲେ, ବୁଝିପାରିଲେ କି? ବର୍ତ୍ତମାନ ଆମେ ବି ଦେଖୁଛୁ ମୁଖ୍ୟ ପ୍ରଶାସକ ଏଠି ରହନ୍ତି ନାହିଁ, ଗୋଟେ ଦିନ ଆସନ୍ତି, ମାସକେ ଥରେ 2 ଥର କି 2 ମାସରେ ଥରେ ଆସନ୍ତି, ତେଣୁକରି ଜଣେ ଆସି ADM ରାଙ୍କର ରୋଗ ମନ୍ଦିର ଚଳାନ୍ତି। ଆଉ ନୀତିକାନ୍ତି ତ ସମ୍ପୂର୍ଣ୍ଣ ଭାବରେ ଆମର ମନ୍ଦିର ସେବା ହେଇଥାଏ, ମୁଁ କମ୍ପାଉଣ୍ଡ ରୋଗ ଦ୍ୱାରା ଚାଲେ, ତେଣୁକରି ଗୋଟେ ADM ଯଥେଷ୍ଟ କିନ୍ତୁ ଏଇସବୁ ଯେଉଁ ମୁଖ୍ୟ ପ୍ରଶାସକ ଥୋଇ ଏଡ଼େତେ ଅଫିସର ଥୋଇ ଏସବୁ ଜିନିଷ କରିବା କିଛି କୌଣସି ଲାଭ ନାହିଁ, କାହାର ସ୍ୱାର୍ଥ କହୁଛି ଲାଭ ନାହିଁ, ତାଦ୍ୱାରା ଆହୁରି ବେଶୀ ବିଶୃଙ୍ଖଳା ହେଉଛି, ଆହୁରି ବହୁତ ବିଭିନ୍ନ ପ୍ରକାର ଜିନିଷ ଘଟୁଛି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ସେବାୟତ ସେବା କରୁଛନ୍ତି, ଆଉ ଜଗନ୍ନାଥ ମନ୍ଦିରରେ ଯିଏ କମାଣ୍ଡର ଅଫିସର ଅଛନ୍ତି ତାଙ୍କୁ ଧରିକି ମହାପ୍ରଭୁ ନୀତି କରନ୍ତି ଠିକ୍ ଚାଲୁଛି, ଏମାନେ କାଁ ଭା ମାସେ 2 ମାସକେ ଥରେ ଆସୁଛନ୍ତି, ଇଏ କୌଣସି ସେବାୟତଙ୍କ ସ୍ୱାର୍ଥ ଦିନ ଦେଖୁନାହାନ୍ତି।
କୌଣସି ପ୍ରକାର କାର୍ଯ୍ୟକ୍ରମ କ'ଣ ବର୍ତ୍ତମାନ ଯେଉଁ ବି ମୁଖ୍ୟ ପ୍ରଶାସକ ଅଛନ୍ତି ବି ଯେତେ ଜଣ ସବୁ ଗଲେଣି ତାଙ୍କୁ ପଚାରିଲେ ସକାଳୁ ମଙ୍ଗଳାଳିତିଠୁ ବଡ଼ସିଙ୍ଗାର ପର୍ଯ୍ୟନ୍ତ କ'ଣ ସେ ନୀତି ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଛନ୍ତି। ତେଣୁକରି ଏଠି ରାଜ୍ୟ ସରକାର ଯେଉଁମାନେ ଜଗନ୍ନାଥଙ୍କ ଗବେଷଣା ଉପରେ ଜଗନ୍ନାଥଙ୍କ ଐତିହ୍ୟ ସଂସ୍କୃତି ଉପରେ ଜାଣିଥିବେ ସେସବୁ ଜିନିଷ ଯେଉଁଭଳି ସେହିଭଳି ଲୋକଙ୍କୁ ଏଠି ଇଏ କରିବା ଦରକାର। ଜଗନ୍ନାଥଙ୍କ ତତ୍ତ୍ୱ ଉପରେ ଜଗନ୍ନାଥଙ୍କ ଉପରେ ଗବେଷଣା କରିଥିବେ ତେଣୁ ଖାଲି ଗୋଟେ ଆଇଏଏସ୍ ଅଫିସରଙ୍କୁ ଏଠି ବସେଇ ଦେଲେ କ'ଣ ଭାବିଛନ୍ତି ଠିକ୍ ଚାଲୁଛି ମାନେ ଏମାନେ ତ ଆସୁନାହାନ୍ତି। ଏଇ ଆମେ ତ ଏଇନେ ବର୍ତ୍ତମାନ ଯେଉଁ ମୁଖ୍ୟ ପ୍ରଶାସକ ଦେଖୁଛୁ ସେ କେତେବେଳେ ଆସୁଛନ୍ତି କେତେବେଳେ ଆସୁଛି ଆମେ କେହି ଜାଣୁନୁ। ଆଜ୍ଞା ସିପ୍ତ ସାହୁ, ନିଶ୍ଚିତ ଭାବରେ ଟିକେ ଆପଣ ଦର୍ଶକମାନଙ୍କୁ କ୍ଲିୟର କରିଦେବେ, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେହି ପ୍ରଶ୍ନ ଉଠୁଥିବ ଯେଉଁ କଥା ବିଭାଗୀୟ ମନ୍ତ୍ରୀ ଆଜି କହିଛନ୍ତି କି ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି, ଚଳିତ ମାସ 16 ଏବଂ 29ରେ ଫିକ୍ସ ଡିପୋଜିଟ୍ର ସମୟ ଶେଷ ହେଉଛି, ତାପରେ ଅଲଗା ବ୍ୟାଙ୍କକୁ ଟ୍ରାନ୍ସଫର କରାଯିବ। ତ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ କଟକଣା ଲଗାଯାଇଛି ସରକାରଙ୍କ ପକ୍ଷରୁ, ରିଜର୍ଭ ବ୍ୟାଙ୍କ ଯେଭଳି ଭାବରେ କଟକଣା ଲଗାଇଛି କି 30 ଦିନ ଭିତରେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, ଇଏ ଟ୍ରାନ୍ସଫର ସମ୍ଭବ ହୋଇପାରିବ କି? ଦେଖନ୍ତୁ, ଯାହା RBI ଗାଇଡ଼ଲାଇନ୍ କହୁଛି, ଯେଉଁ ସର୍କୁଲାର ଇସ୍ୟୁ କରିଛନ୍ତି, ଦେ ହାଭ୍ ଫ୍ରୋଜନ୍ ଆଣ୍ଡ କୌଣସି ଆକାଉଣ୍ଟ ଅପରେଟ୍ ହୋଇପାରିବନି ବିୟଣ୍ଡ ଏ ଲିମିଟ୍ ଅଫ୍ 50,000। ଯେକୌଣସି ଲୋକ ଯେତେ ପଇସା ରଖିଥାଉ 50,000 ଟଙ୍କା ପର୍ଯ୍ୟନ୍ତ ସେ ୱିଡ୍ର କରିପାରିବ ଆସନ୍ତା 30 ଦିନ ଭିତରେ, ଏବଂ ତା ଭିତରେ ଯଦି କାହାର ଫିକ୍ସ ଡିପୋଜିଟ୍ ମ୍ୟାଚ୍ୟୁର୍ କରୁଛି ବା କିଛି କରୁଛି, ବୋଧ ହୁଏ ସେଇଟା ୱିଡ୍ର ହୋଇପାରିବ ନାହିଁ ବା ଟ୍ରାନ୍ସଫର ହୋଇପାରିବ ନାହିଁ, ଯାହା RBI ସର୍କୁଲାର କହୁଛି। ଆଜ୍ଞା, ଆପଣ ଦେଖନ୍ତୁ, ଆ ପରେ ମଧ୍ୟ ସେୟାର ମାର୍କେଟରେ ମଧ୍ୟ ଆର ଗୋଟେ ପ୍ରବଳ ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଆଜି ଗୋଟେ ଦିନରେ 55% କମିଯାଇଛି ଏବଂ ଆକୁ ଦେଖିକି ହିଁ ମାର୍କେଟ ପୁରାପୁରି ଡାଉନ୍। ସେୟାର ମାର୍କେଟରେ ପ୍ରଭାବ, କାଲି ଥିଲା 36.80 ଟଙ୍କା, ଆଜି ଅଛି 16.60 ଟଙ୍କା, ଇଏ ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଆପଣ ଦେଖନ୍ତୁ BSE ସେନ୍ସେକ୍ସ 894 କେମିତି ରହିଛି ବର୍ତ୍ତମାନ, ଇଏ ଗୋଟେ ଚିନ୍ତାଜନକ ବିଷୟ। ନାଇଁ ଦେଖନ୍ତୁ, ଏଇଟା ତ କମ୍ପାନୀ ପରଫର୍ମାନ୍ସ ଭଲ କରିବ, ତାର ରେଟିଂ ତାର ସେୟାର ଭାଲ୍ୟୁ ବଢ଼ିବ। ଯଦି ପରଫର୍ମାନ୍ସ ଖରାପ ହେବ, ଲୋକଲୋଚନକୁ ଆସିବ, ଷ୍ଟକ୍ ଏକ୍ସଚେଞ୍ଜକୁ ଆସିବ, ଇନଫର୍ମେସନ୍ ଆସିଲା, ମିଡ଼ିଆ ରିପୋର୍ଟିଂ କଲା, ତାର ନିଶ୍ଚୟ ଇମ୍ପାକ୍ଟ ଆସିବ। ଏଇଟା ତ ଇଟ୍ ଇଜ୍ ପିଓରଲି ଟ୍ରେଡେଡ୍ ଅନ୍ ମେରିଟ୍, ତେଣୁ ଯେଉଁ ପ୍ରକାର ସ୍ଥିତି ଆସିଛି ସେଥିରେ ଯେତିକି କମିଛି ବୋଧହୁଏ ଦ୍ୟାଟ୍ ରିଫ୍ଲେକ୍ଟ ଦି ମାର୍କେଟ ସେଣ୍ଟିମେଣ୍ଟ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ବୋଧହୁଏ କାଲି ଯଦି ନ୍ୟୁଜ୍ ଆସିବ ବର୍ତ୍ତମାନ ନିଶ୍ଚିତ ସାହୁ ସମୂହ ପାଖରେ ବହୁତ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା, ବ୍ୟାଙ୍କ ଗୁଡ଼ିକରେ ଆଜ୍ଞା ଏମିତି କାହିଁକି ସମସ୍ୟା ଦେଖିବାକୁ ମିଳିଛି? PMC କଥା କୁହନ୍ତୁ, PNB ବ୍ୟାଙ୍କ କଥା କୁହନ୍ତୁ, ଇଏ ପ୍ରକୃତରେ ମ୍ୟାନେଜମେଣ୍ଟ ପ୍ରକୃତରେ କରିପାରୁନାହାନ୍ତି କି? ବର୍ତ୍ତମାନ ସ୍ଥିତିରେ ପ୍ରଶ୍ନ ଉଠୁଛି, ଇଏ ପ୍ରକୃତରେ ବ୍ୟାଙ୍କରେ ଷ୍ଟ୍ରକ୍ଚରାଲ ରିଫର୍ମ ଅଥବା ନା ଫଙ୍କସନାଲ ରିଫର୍ମ, ଏଇଥିରେ କେଉଁଥିରେ ଆବଶ୍ୟକତା ରହିଛି ଆପଣଙ୍କ ମତରେ? ଦେଖନ୍ତୁ, ଗୋଟେ ଆପଣଙ୍କୁ ଯେମିତି ମୁଁ କହୁଥିଲି ଯେ ଗୋଟେ ସମୟରେ ବିଜନେସ୍ ପରିସ୍ଥିତି ଆପଣ ଦେଖିବେ ପୋଷ୍ଟ 2010 or 2012 ଯେତେ ସବୁ ଲୋନ୍ ଆସିଛି, ବହୁତ ବଡ଼ ବଡ଼ ଲୋନ୍ ଦିଆହେଇଛି, ସେ ଲୋନ୍ ଗୁଡ଼ିକ ଠିକ୍ ଭାବରେ ଋଣ ପରିଶୋଧ କରିନାହାନ୍ତି, ଯେଉଁଥିପାଇଁ ସେମାନେ ଇନସଲ୍ଭେନ୍ସିକୁ ଯାଇଛନ୍ତି, ସେମାନେ NCLTକୁ ଯାଇଛନ୍ତି, ବ୍ୟାଙ୍କମାନଙ୍କୁ ହେୟାର୍ କଟ୍ ବା କିଛି ଲସ୍ ସହ୍ୟ କରିବାକୁ ପଡ଼ିଛି। ଯେତେବେଳେ ଲସ୍ ସହ୍ୟ କଲେ ସେ ବ୍ୟାଙ୍କର ଲସ୍ ହେଲା ଏବଂ କ୍ୟାପିଟାଲ ଇରୋଜନ୍ ହେଲା। ପ୍ରତ୍ୟେକ ବ୍ୟାଙ୍କର ଗୋଟେ ରେସିଓ ଅଛି ଯେ ତାଙ୍କ କ୍ୟାପିଟାଲ ଅନୁସାରେ କେତେ କ୍ୟାପିଟାଲ ପାଇଁ କେତେ ଲୋନ୍ ଦେଇପାରିବେ, ସେଇଟା ଯେତେବେଳେ ବ୍ୟତିକ୍ରମ ଦେଖାଦେଲା ସେତେବେଳେ RBI ତାର କ୍ଲୋଜ୍ ସ୍କ୍ରୁଟିନିରେ ଆଣିବ। ଯେତେବେଳେ ସେମାନେ ହୃଦୟଙ୍ଗମ କରିବେ ଯେ ସେ ତାର କମିଟମେଣ୍ଟ ଫେଲ୍ କରୁଛି, ସମୟ ବହୁତ କମ୍ ରହିଛି। ସୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ଶେଷ ପ୍ରତିକ୍ରିୟା ନେଇଛି ବିଶିଷ୍ଟ ଦାସ ମହାପାତ୍ର, ଯେଉଁ କଥା ଅର୍ଥନୀତି ବିଶେଷଜ୍ଞ ସୁକ୍ତ ରାଜୀବ ସାହୁ କହୁଥିଲେ ମୋ ସହ ଅଛନ୍ତି ଷ୍ଟୁଡିଓରେ, ସେ କହୁଛନ୍ତି କି ଯେଭଳି ଭାବରେ ସରକାର ଗୋଟେ ପଟେ କହିଛନ୍ତି କି ଟ୍ରାନ୍ସଫର କରାଯିବ, ଫିକ୍ସ ଡିପୋଜିଟ୍ ସରୁଛି, କିନ୍ତୁ ନିୟମ ରହିଛି RBI ର ଟଙ୍କା ଉଠାଣ ହୋଇପାରିବ ନାହିଁ, ଟଙ୍କା ମିଳି ବର୍ତ୍ତମାନ ଟ୍ରାନ୍ସଫର ହୋଇପାରିବ କି ନାହିଁ ତାହା ବର୍ତ୍ତମାନ ଗୋଟେ ସନ୍ଦେହ ଘେରରେ। ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ସେବାୟତ ନିଯୋଗ ପକ୍ଷରୁ ସେମିତି କିଛି ଆନ୍ଦୋଳନକୁ ଓହ୍ଲାଇବାକୁ ଆପଣ କିଛି ନିଷ୍ପତ୍ତି ନେଇଛନ୍ତି କି, ଯେଭଳି ଭାବରେ ମହାପ୍ରଭୁଙ୍କ ଏତେ ଟଙ୍କା ବର୍ତ୍ତମାନ ଫେରିବ କି ନାହିଁ ସେ ନେଇ ବର୍ତ୍ତମାନ ଗୋଟେ ସନ୍ଧିହାନ, ଏବଂ ଆପଣ ଲାଗୁନି ଏ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି? ଶୁଣନ୍ତୁ, ଗୋଟେ ଯୋଡ଼ିଏ କଥା, ବର୍ତ୍ତମାନ ରାଜୀବ ବାବୁ ଯାହା କହିଲେ ନିଶ୍ଚିତ ଭାବରେ ସେ ଠିକ୍ କଥା, ସମସ୍ତ ଜିନିଷ କହିଲେ। ତେଣୁକରି ଗୋଟେ ପଟେ ମନ୍ତ୍ରୀ ମହାଶୟ ଏସବୁ କଥା କହୁଛନ୍ତି, ଆମେ ଟିକେ ଅପେକ୍ଷା କରିବା, ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଯେଉଁ ଜିନିଷଟା ଯଦି ମାସକ ଭିତରେ ସେସବୁ ଜିନିଷ ଟଙ୍କା ଡିପୋଜିଟ୍ ନ ହୁଏ ତାହେଲେ ମନ୍ତ୍ରୀଙ୍କର କଥାଟି କେତେ ସତ୍ୟ ତାହା ସମସ୍ତେ ଜାଣିବେ, ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ନିଶ୍ଚିତ ଭାବରେ ଜଗନ୍ନାଥ ପଇସା ଖାଲି ସେବାୟତ ନୁହଁ, ତ ସମସ୍ତଙ୍କ ସ୍ତରରେ ଆନ୍ଦୋଳନ ହେବ।
ତେଣୁକରି ମୁଁ ଖାଲି ସେବାୟତ କଥା କହୁନି, ବର୍ତ୍ତମାନ ସମସ୍ତଙ୍କ ଜାଗାରେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଯେ ଜଗନ୍ନାଥ ମହାପ୍ରଭୁଙ୍କର 500 କୋଟି 600 କୋଟି ଟଙ୍କା କ'ଣ ହେଲା, କେଉଁଭଳି ଭାବରେ ଏ ଜିନିଷ ପେଟଚପଟ ହେଇଛି, ୟା ଦେହରେ କିଏ ସେ ସମ୍ପୃକ୍ତ ଅଛନ୍ତି, ୟାର ତଦନ୍ତର ଆବଶ୍ୟକତା ଅଛି କି ନାହିଁ, ସମସ୍ତେ ସମସ୍ତଙ୍କ ଜାଗାରେ ପଚାରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମାସକ ଭିତରେ ଆମେ ଅପେକ୍ଷା କରିବୁ, ମାର୍ଚ୍ଚ 31 ତାରିଖ ପରେ ନିଶ୍ଚିତ ଭାବରେ ସହିତ ଏ ଟଙ୍କା ଏବଂ ସମସ୍ତଙ୍କ ମନରେ ମଧ୍ୟ ସେହି ପ୍ରଶ୍ନ ଆମେ ମଧ୍ୟ ଆଶା କରୁଛୁ। ମହାପ୍ରଭୁଙ୍କର ଯେଉଁ ଟଙ୍କା ରହିଛି ୟେସ୍ ବ୍ୟାଙ୍କରେ, ଖୁବ୍ ଶୀଘ୍ର ଯେଭଳି ଭାବରେ ସେ ଟଙ୍କା ସୁରକ୍ଷିତ ଭାବରେ ରହୁ। ଏବଂ ଆଉ ଗୋଟେ କଥା କି ମ୍ୟାନେଜିଂ ଟ୍ରଷ୍ଟି ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଯେଉଁ ନିଷ୍ପତ୍ତି ନେଇଛି, ତାର ମଧ୍ୟ ଗୋଟେ ଚିନ୍ତା କରିବାର ଆବଶ୍ୟକତା ଥିଲା। ନ୍ୟାସନାଲ ବ୍ୟାଙ୍କରେ ନ ରଖି କାହିଁକି ପ୍ରାଇଭେଟ ବ୍ୟାଙ୍କରେ ରଖାଯାଉଥିଲା, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଅନ୍ୟପଟେ ବ୍ୟାଙ୍କ ଗୁଡ଼ିକରେ ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ପ୍ରକୃତରେ ଯେଉଁ ରହିଛି ବର୍ତ୍ତମାନ ଚିନ୍ତାଜନକ ବିଷୟ, ତାକୁ ନେଇକି ମଧ୍ୟ ଗୋଟେ ମେକାନିଜିମ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟରେ ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।